ଦରକାର ଝାଡ଼ୁ ଗୋଟେ ଦରକାର ଦାଦା ଝାଡ଼ୁ ହେଇକି ଖରିକି ଆଣିବୁ ଖରିକି ଆଣିକି ବଢ଼ିଆ ଆଉ এটা জানিব सब बुढ़ा तो ये करते तो बुढ़ा को मुंह टेक के तो फटा उठी छाड़ दो तो बस्ती से गिर पूरा ओटी देखो तेरी पोके बोले ये कोनी टिकना तू चल जाइए चल जन को बुझा जन को बुझा रेकर्डिंग जहाँ कले से दुकानी को बुझा एमती कम कर रेकर्डिंग कर सब तो बुझेबू खाली से रेकर्डिंग करवा ना ना ये धरी अच्छा ये तो गला का ठीक है आस पास गोटे रेकर्डिंग करना
ହ୍ୱାଟ୍ସଆପ୍ ଆମ ନମ୍ବରଟା ପାଇଁ ଛାଡ଼ି ଦେଉଛି ଟିକେ ଆମ ମାଗଣ ଦାଦା ପଲିଥିନ୍ ଦୋକାନରୁ ଯେତିକି ବାହାରୁଛୁ ସବୁ ବୁରାରେ ପୁରେଇବ ହଁ ପୁରେଇକି ରଖିବ କେହି ଆଡ଼େ ଫିଙ୍ଗିବନି ଆଉ ଗୋଟେ ଜାଗା ରଖିକି ତାକୁ ଆଣିକି ଏଠି ଇଏ କର। ନା ସେଟା ଉଣ୍ଡେଇକି ରଖିବ ସେଇଟା ଉଣ୍ଡେଇକି ରଖିବ ତମେ ସେଇଟା ଆଜିକାଲି ଶୁଣ ସ୍ୱାଇ ମାନେ ଆଗରୁ ଥିଲା ଜଣକ ରୋଗ ହେଲା ତାକୁ ଡାକ୍ତରଖାନା ନେଇଗଲେ ସେଇଟା ସେବା ଏଇନା ହଉଛୁ ଏଇ ସଫେଇ ହିଁ ସେବା ମାନେ ଯେତେ ପରିଷ୍କାର କରିପାରିବ ସେତେ ତମ ସେବା ବୋଲି ଜାଣିବ ବୁଝିପାରୁଛ ନା ତେଣୁ ସବୁ ଏଇ ପାଖରୁ ମୁଟେ ଯେତିକି ଯାହା ପାଇବ ଯେତେବେଳେ ପୁରେଇ ଗୁରା ରଖିଥିବ ଆମେ ସେଇଟା ନିଆ କରେଇଦେବା ନହେଲେ ନିଆଁ ଠେକେଇ ଦବ ନହେଲେ ନିଆଁ ଠେକେ ନା ନା ନିଆଁ ଟୋଟାଲ ପ୍ରଦୂଷଣ ଖରାପ ହେଇଯାଉଛି ହଁ ତାକୁ ବୁରାର ସବୁ ପୁରେଇକି ରଖିଥିବ ଆମେ ଆସିକି ସବୁ ନେଇଯିବା ସବୁ ରଖିଥିବ ଗୋଟେ କୁଣ୍ଡ କରିଦେବ ସେ କୁଣ୍ଡ ସବୁ ପକେଇ ରଖିବ ସେ କୁଣ୍ଡରୁ ସବୁ ଉଠିକି ଚାଲିବ ହଁ ନା କୁଣ୍ଡ ନୁହେଁ ବୁରାର ରଖିଥିବ ଧନ୍ୟବାଦ। ବୁଝିଲ ହେଲା ପଚାରୁଛନ୍ତି ହେଲା ସେଟା କରିବ ଆପଣ କେତେ ବର୍ଷ ହେଲାଣି ଏଠି ଦୋକାନ କଲେଣି? କହୁନ ଯାହାନେ ଗୋଟେ ଯାହାନେ ଗୋଟେ କେତେ ବର୍ଷ, 5 ବର୍ଷ 7 ବର୍ଷ 4 ବର୍ଷ ଖଣ୍ଡେ ହେଲାଣି 4 ବର୍ଷ ହେଲାଣି। ଆପଣଙ୍କର ନାଁଟା କ'ଣ? ରବୀନ୍ଦ୍ର ଦାସ ରବୀନ୍ଦ୍ର ଦାସ। ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର ସ୍ୱେଚ୍ଛାସେବୀ ଭାଇମାନେ ଯାହା ଆସିକି ଆପଣଙ୍କୁ କହିଲେ ଯେ ବର୍ତ୍ତମାନ ସାରା ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦେଶ ଦେଇଛନ୍ତି, ତେଣୁ ସେଇଟାକୁ ଆପଣମାନେ କାମରେ ଲଗାଇବା ପାଇଁ ସମସ୍ତେ ଚେଷ୍ଟା କରିବେ ଆଉ ପଲିଥିନ୍ ମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିବ ବୋଲି ଆପଣଙ୍କ ଏରିଆରେ ଆପଣମାନେ ହିଁ ପ୍ରଥମ ଲୋକ ବୋଲି ଆମେ ଭାବିବୁ, ବୁଝିଲେ? ଆଉ ପଲିଥିନ୍ ଗୁଡ଼ିକ ଆପଣ କେବେ ହେଲେ ଏପଟ ସେପଟ କରିବେ ନାହିଁ ଏବଂ ବ୍ୟବହାର ମଧ୍ୟ କରିବେ ନାହିଁ। ଧନ୍ୟବାଦ। ପଲିଥିନ୍